ଇଏ ଶୁଣୁଛ? ହଁ, କଣ ହେଲା? ଇ ବାହାରେ ବର୍ଷାକୁ ଘଡଘଡି ହଉଛି ଆଉ ଭିତରେ ତମେ ମୁଁ ଏକା। ଚାଲୁନ, କଣ ଗୋଟେ କରିବା। ଓ, ଏଇ କଥା। ଚାଲୁନ, କାଦୁଅ କରିବା। ଆରେ, ଚାହିଁଛ କଣ? ଜଲ୍ଦି ଆସ। ମାଟିଟା ଏବେ ଓଦା ଅଛି, ତାକୁ କାଦୁଅ କରିଦବା। ବର୍ଷା ଛାଡିଲେ ମୁଁ ଚୁଲି ବନେଇବି। ଆଜି ପାଗଟା ବହୁତ ରୋମାଣ୍ଟିକ ପାଗ ଦେଇଛି। ଇଏ ହଁ। ଆଉ ଚାଲୁନ, ବର୍ଷାରେ ଭିଜିକି ଓଦା ହବା। ନା ନା, ବର୍ଷାରେ ମୁଁ ଭିଜିବିନି। ବର୍ଷାରେ ଭିଜିଲେ ମତେ ଥଣ୍ଡା ହବ। ଆରେ, ଥଣ୍ଡା ହେଲେ ଗରମ କରିବା ଦାୟିତ୍ୱ ହଉଛି ମୋର। ଓ, ତାହେଲେ ଚାଲ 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 ଚାଲ। ଆ, ଛି, ମତେ ଥଣ୍ଡା ହେଇଗଲା। ହଉ ଚାଲ, ମୁଁ ତମକୁ ଗରମ କରିଦେବି। ଧନ, ଗରମ ଲାଗୁଛି? ହଁ, ଲାଗୁଛି। ମୁଁ କହିଥିଲି ନା ତମକୁ ଗରମ କରିଦେବି ବୋଲି। ମୁଁ ଯାହା କହେ ସେଇଆ କରେ, ହଁ। ଏଇ ପାଗଟା ବଢିଆ ଦେଇଛି। କଣ ଟିକେ ଖାଇବା ମଗେଇବା କି? ମଗଉନ। ଆଉ କଣ ଖାଇବ କହୁନ? ବର୍ଷା ପାଗରେ ଚିକେନ ପକୋଡା ଟିକେ ହେଲେ ମଜା ଆସିଯିବ। ପକୋଡା ଟିକେ ମଗେଇ ଦଉନ। ଓ, ଏଇ ଗୋଟେ କଥା, ମୁଁ ନେଇକି ଆଉଛି। ଟଣ୍ଟାଣାଂ, ହେଇ ଆସିଗଲା ତମ ପକୋଡା। ଆରେ, ବାଦାମ ପକୋଡା କୁ ଆଣିଛ ଯେ? ମୁଁ ତ ଭାବିଥିଲି ଚିକେନ ପକୋଡା ଆଣିବ। ଧନ, ଭାବନାରୁ କଣ ମିଳିବ କହିଲ? ମୁଁ ବି କେତେ କଣ ଭାବି ଦେଇଥିଲି, ହେଲେ ମତେ କଣ ମିଳିଲା? ନେ, ବାଦାମ ପକୋଡା ଖା।